କେବେ ବ୍ରିଟିଶ ସରକାର ପ୍ରଥମ ଗୋଲଟେବୁଲ ବୈଠକ ଡକାଇଥିଲେ? ଏ 1930, ବି 1931, ସି 1932, ଡି 1933। ସଠିକ୍ ଉତ୍ତର ଅପସନ୍ ଏ 1930 ମସିହା। ପ୍ରଥମ ଗୋଲଟେବୁଲ ବୈଠକ ପରେ କେବେ ଗାନ୍ଧିଜୀ ଓ କଂଗ୍ରେସର ଅନ୍ୟ ତୁଙ୍ଗ ନେତା ମୁକ୍ତ ହୋଇଥିଲେ? ଏ 1931 ଜାନୁଆରୀ, ବି 1931 ମାର୍ଚ୍ଚ, ସି 1931 ଏପ୍ରିଲ, ଡି 1931 ଜୁଲାଇ। ସଠିକ୍ ଉତ୍ତର ଅପସନ୍ ଏ 1931 ଜାନୁଆରୀ। କେବେ ଗାନ୍ଧୀ ଇରୱିନ ଚୁକ୍ତି ସମ୍ପାଦିତ ହୋଇଥିଲା? ଅପସନ୍ ଏ 1931 ଜାନୁଆରୀ 5, ବି 1931 ମାର୍ଚ୍ଚ 5, ସି 1931 ଜାନୁଆରୀ 10, ଡି 1931 ମାର୍ଚ୍ଚ 10। ସଠିକ୍ ଉତ୍ତର ବି 1931 ମାର୍ଚ୍ଚ 5। କିଏ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଅଧ୍ୟକ୍ଷତା କରିଥିଲେ? ଏ ଲର୍ଡ଼ ୱେଲିଙ୍ଗଟନ୍, ବି ପଞ୍ଚମ ଜର୍ଜ, ସି ଚର୍ଚ୍ଚିଲ, ଡି ରାମସେ ମାକଡୋନାଲ୍ଡ। ସଠିକ୍ ଉତ୍ତର ଡି ରାମସେ ମାକଡୋନାଲ୍ଡ। କିଏ କହିଥିଲେ ସରକାରଙ୍କୁ ସହଯୋଗ ନ କଲେ ମେସିନ ଗନ୍ ଓ ବୋମା ପକାଇ ଉଡ଼ାଇଦେବି? ଏ ଲର୍ଡ଼ ୱେଲିଙ୍ଗଟନ୍, ବି ପଞ୍ଚମ ଜର୍ଜ, ସି ଚର୍ଚ୍ଚିଲ, ଡି ରାମସେ ମାକଡୋନାଲ୍ଡ। ଏହାର ସଠିକ୍ ଉତ୍ତର ଅପସନ୍ ବି ପଞ୍ଚମ ଜର୍ଜ।